जननी रोजा कुल बड़ सुख रे जोगी नुमानती खराल वरसा रे बुले मागो थंती भीक मुझोगी तो इल मरी भी लमा रोजा तो हेल मरी भी छार मरण को डरल जननी मुके जोगी घर जी तोर जदि मने जननी मत जोगी करदे तु ये तुड़ी शाला रु बात बेलू जोगी न कलु कि तु ये तुड़ी शाला रु बात बेलू जोगी न कलु कि तु ये मत तुम संगे लगी रोजा जीव जोई सुवर्ण थाली रे मत अर्ण रुचुची नाऊ थाल रे मुंजी रत्न बलं कले भूमि जे सोया करबी मुकेश गोंडी एडी बळे एडिया तेणु मु बोलुची गोविंद चंद्र रे तू काली जाओ जोगी होई तुई जोगी घर गले रे कुमार तुई जोगी घर गले रे कुमार चाई बंची बीरा मुई पिलाटे जोगी मुकुला से जोगी कर जोगी कौन पी करती जोगी गोटे परंपरा रही आसी जोगी गोविंद चंद्र होती ତେଣୁ ଗୋବିନ୍ଦ ବଞ୍ଚି ଯାଇଥିଲେ ତାଙ୍କର ଏକବିଂଶ ଶତକର ମାଷ୍ଟର୍ସଟା ଥିଲା ତେଣୁ ସେନେ ଯୋଗୀ କରିଦିଅନ୍ତି ଯୋଗୀ ହେଉଛନ୍ତି ଦେବତା ମହାଦେବ ଅଷ୍ଟାଙ୍ଗ ହେଉଛନ୍ତି ତେଣୁ ମହାଦେବଙ୍କର ବିଶ୍ୱାସରେ ଲୋକ ଯୋଗୀ କରିଦିଅନ୍ତି ଯୋଗୀମାନେ ସବୁ ଆସିଲେ ଏମିତି ନାମ ପତ୍ର ଭଗବାନ ନାମ ଧରି କିଛି ଲୋକଙ୍କୁ ଶୁଣାନ୍ତି ଗାଁ ଭିକ୍ଷା ନିଅନ୍ତି ଯୋଗୀମାନେ ଯେ ଏଇ ଯେଉଁ ପରମ୍ପରା କେବେଠାରୁ ରହିଆସିଛି ଇଏ ତ ବହୁତ ଦିନ ଆଭିନଗର ଆମ ପିଲାଦିନ ପ୍ରସ୍ତୁତରେ ଆମ ଆଭିନଗର ଯୋଗୀ ଆପଣ ବି ଶୁଣା ସାଥିରେ ଯେମିତି ଗୋବିନ୍ଦ ଟୀକାକରଣ କରିଥିଲେ ଯୋଗୀ ହେଇଥିଲେ ଆଉ ଏମିତି ଯୋଗୀ ଆପଣ ବି ପୁରାପୁରା ପୁରୁଣା ପୁରୁଣା ଜିନିଷ ଇଏ ଆସ୍ତେ ଆସ୍ତେ ଲୋପ ହେଇଯାଉଛି ଆମ ପରେ ବି ଆଉ ସଂସ୍ଥା ବୁଡ଼ିଯିବ ଏଇ ଯେଉଁ ଆଧୁନିକ ଯୁଗରେ ଯୋଗୀ ଦେଖିବା ଆମେ ତ ଦେଖିବାକୁ ପଡ଼ିବ ଆଜି ପ୍ରଥମ ଥର ଦେଖିଲେ ବୋଧେ ବହୁତ ଦିନ ପରେ ଆଜି ଦେଖିଲେ ଆମେ ଯୋଗୀ କ'ଣ କହିବେ କାହିଁକି ଆପଣ ଯେଉଁ କ'ଣ ଶିକ୍ଷା ଦେଉଛନ୍ତି ଯାହାକୁ ଯୋଗୀ କଲେ ତାକୁ କ'ଣ ଶିକ୍ଷା ଦେଲେ ଆପଣ ଆମେ ଦେଲୁ ଯେ ତୁ କିଛି ତାକୁ ମୁକୁଳି ଦେଲୁ ଆମେ କହୁଛୁ ପାଠ ପଢ଼ି ମଣିଷ ହଉ ଆମେ ତାକୁ ଆଦର କରିବାକୁ ଚାହୁଁ ସେ ପିଲାଟିକି ତେଣୁ ଯୋଗୀ ଗୋଟା କରିଦେଲେ ପିଲାଙ୍କର ପୁଅ ହେଉନଥିଲେ ପିଲା ହୁଏ ଆଉ ପୁଅ ମାର୍କେଷ୍ଟ ଥିଲେ ପୁଅ କଟିଯାଏ ଯୋଗୀ କରିଦେଲେ ସବୁ ହୁଏ ଆଚ୍ଛା ଏଇ ଯେଉଁ ଆଧୁନିକ ଯୁଗରେ ଆଉ ତ ଯୋଗୀ ଦେଖିବାକୁ ମିଳୁନାହାନ୍ତି ଏ ବର୍ତ୍ତମାନ ଆଧୁନିକ ଯୁଗ ଚାଲିଛି ନା କିଛି ତ ଆମର ପରମ୍ପରା ରହିଛି ତେଣୁ ନିଶ୍ଚୟ ପିଲାମାନେ କିଛି କି ବାହାରି ପାରନ୍ତି ଆମେ ଭାବୁଛୁ ତେଣୁ ଆମେ ଆହ୍ୱାନ କରୁ ପିଲାମାନେ ଯୋଗୀ ପିଲାମାନେ ଯୋଗୀ କାମ କରନ୍ତୁ କିଛି ଅସମ ନାହିଁ ଯୋଗୀମାନେ ଯୋଗୀମାନେ ଅଷ୍ଟାଙ୍ଗ ଯୋଗୀ ଯୋଗୁଁ ମହାଦେବ ଆପଣ ପ୍ରାୟ କେତେ ପିଲାଙ୍କୁ ଯୋଗୀ କଲେଣି ମୁଁ ପ୍ରାୟ 60 ଖଣ୍ଡ ପିଲାଙ୍କୁ ଯୋଗୀ କରିସାରେ ଏଇ ଯେଉଁ ହାତରେ ଆପଣ କ'ଣ ଧରିଛନ୍ତି ହାତରେ ଆପଣଙ୍କର କ'ଣ ଅଛି କାନ୍ଧରେ କ'ଣ ଅଛି ମୋ କାନ୍ଧରେ ଥାଳ ସବୁ ତାଙ୍କ ଥାଳ ଅଛି ମହାଦେବ ଆଉ ହାତରେ କେନ୍ଦ୍ର ଯୋଗୀଙ୍କର କେନ୍ଦ୍ର ମହାପ୍ରଭୁଙ୍କ ପାଖରେ ଆସିକି ଦର୍ଶନ କରିବା ଯୋଗୀ କରିବା କେତେ ଖୁସି ଲାଗୁଛି ବହୁତ ଖୁସି ଲାଗିଲା ବହୁତ ମୋ ଜୀବନରେ ଏ ଯୋଗୀ ପ୍ରଧାନ ଦାସ ଯୋଗୀ କଲି ମୋ ଜୀବନରେ ମୋ ଜୀବନ ସାର୍ଥକ ହେଲା ମୋ ଜଗନ୍ନାଥଙ୍କ ଦାଣ୍ଡରେ ମୁଁ ଯୋଗୀ କରିକି ଗୋଟା ଭଗ ଭାଇ ଯୋଗୀ ଯୋଗୀ ମୁକୁଳେଇଲି ମୋ ବି ମୋ ମନ ସାର୍ଥ ଭାବୁଛି କ'ଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ସେ ପିଲା ଟିକେ ଦୀର୍ଘଜୀବୀ କରନ୍ତୁ ଆମ ସଂସାର ତାଙ୍କ ଦୀର୍ଘଜୀବୀ ରୁହନ୍ତୁ ଆଉ ଯୋଗୀମାନଙ୍କୁ ମାନନ୍ତୁ ଯୋଗୀମାନେ ଗୋଟେ ରହିଛି ସଂସାର ଜାଣିପାରନ୍ତି ଯେଉଁ ଧର୍ମ ପରମ୍ପରାକୁ ବିଶ୍ୱାସ ଯେଉଁମାନେ କରୁନାହାନ୍ତି ସେମାନଙ୍କୁ କ'ଣ କହିବେ ସେମାନେ ଭୁଲ କରୁ ଧର୍ମ ପରମ୍ପରା ରହିଛି ଧର୍ମ ପରମ୍ପରା ଆଗରୁ ରହିଛି ଆମେ ତ କରୁ ପୂର୍ବରୁ କେହି କରିକି ଯାଇଛି ଧର୍ମ ନିଶ୍ଚିତ ଅଛି ଛୋଟବେଳେ ମୋ ଦେହ ଖରାପ ଥିଲା ମାମା କହିଥିଲେ ତ ତମର ବିଶ୍ୱାସ ଅଛି ଯେ ତମେ ଏଇ ଯେଉଁ ଯୋଗୀ ହେଲା ପରେ ଭଲ ହେଇଯିବ କେମିତି କହୁନ ବିଶ୍ୱାସ ଅଛି ଆଜି କୁଆଡ଼େ ଆସିଲ ତମେ ଦର୍ଶନ କରିବା ପାଇଁ ଦର୍ଶନ କଲ କେତେ ଖୁସି ଲାଗିଲା ମହାପ୍ରଭୁଙ୍କୁ ଦର୍ଶନ କଲା ପରେ କ'ଣ ପ୍ରାର୍ଥନା କରିଲ ମହାପ୍ରଭୁଙ୍କ ପାଖରେ